जय जगन्नाथ फ्रेंड्स, आपण मानंकु आम चैनल को स्वागत। आज आम मेष राशि ठारु आरंभ करी मीन राशि पर्यंत आम राशि चक्र रे थिबा 12 गोटी राशि रो संपूर्ण राशि फल विषय रे जानिबा। एहा पूर्वरु सर्वप्रथमे पंचांग विषय रे जानिनेबा। आज हेउछि एप्रिल 18 तारीख रविवार 2021 मसीहा वैशाख मास शुक्ल पक्ष मेष 5 दिन ষষ্ঠী তিথি আদ্রা নক্ষত্র মিথুন চন্দ্র নিশান্ত ষাঠিয়ে দণ্ড অহ রাত্র। এবে আসন্তু জানি নেবা আজির সূর্যোদয় ও সূর্যাস্ত সময় বিষয়ে। আজি প্রাতঃ 5 ঘটিকা 28 মিনিটে সূর্যোদয় এবং সন্ধ্যা 6 ঘটিকা 3 মিনিটে সূর্যাস্ত সময় রহিব। আজি মিথুন রাশির ঘাত 12 ও মীন রাশির ঘাত চন্দ্র। ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଆମ ରାଶି ଚକ୍ରରେ ଥିବା 12 ଗୋଟି ରାଶିର ଭାଗ୍ୟ ଆଜି କ'ଣ ଦର୍ଶାଉଛି। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ପାରିବାରିକ ପରିସ୍ଥିତି ନିଶ୍ଚିନ୍ତ ଭାବରେ ଭଲ ରହିବ। ପରୋକ୍ଷ ଶତ୍ରୁତା ସାମୟିକ ବାଧା ମଧ୍ୟ ସୃଷ୍ଟି କରିପାରେ। ପରିବହନ ତଥା ବାଣିଜ୍ୟ ବ୍ୟବସାୟରୁ ମଧ୍ୟ ଆଜି ସନ୍ତୋଷଜନକ ସୁଫଳ ପ୍ରାପ୍ତି ହେବ। କଳା ସାହିତ୍ୟ ସଙ୍ଗୀତ କ୍ରୀଡ଼ା ତଥା ଚଳଚ୍ଚିତ୍ର ପ୍ରଭୃତିରୁ ଶୁକ୍ରଙ୍କର ସ୍ୱପ୍ରଭୃତି ପ୍ରଭାବରୁ ଉନ୍ନତି ଦେଖିବାକୁ ମିଳିବ। ଈର୍ଷାନ୍ୱିତ ନିଜ ଲୋକମାନେ ଆଜି ଆପଣଙ୍କ ଉପରେ ଦାଉ ସାଜି ପାରନ୍ତି। ଶାରୀରିକ ସୁସ୍ଥତା ମଧ୍ୟ ଆଜି ଅନୁଭବ କରିବେ। କୌଣସି ସୁଖ ସମାଚାର ମଧ୍ୟ ଶୁଣିବାକୁ ମିଳିପାରେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ଦେଖାଦେବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କର୍ମଚାରୀମାନଙ୍କୁ ଭରସା କଲେ କୌଣସି ପ୍ରକାରର ଅସୁବିଧା ଆଜି ହେବ ନାହିଁ। ନୂଆ ଜ୍ଞାନର ମଧ୍ୟ ବୃଦ୍ଧି ଘଟିବ। ପ୍ରଚୁର ଧନଲାଭ ମଧ୍ୟ ଘଟିଯିବ। ବାଦ ବିବାଦର ପରୀକ୍ଷା ପ୍ରତିଯୋଗିତା ଓ ମାଲିମକଦ୍ଦମାର ଅବସାଦ ଘଟିବ। ଯୋଜନା ମୁତାବକ ଆଜି କାର୍ଯ୍ୟ କଲେ କୌଣସି ପ୍ରକାରର ଆପଣଙ୍କର ଅସୁବିଧା ହେବ ନାହିଁ। ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଉଚିତ ମନ କରି ପାଠପଢ଼ାରେ ମନୋଯୋଗ ଦେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ଏବଂ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କୁ ସାହାଯ୍ୟ ସହଯୋଗ କରି ଆଜି ଆତ୍ମସନ୍ତୋଷ ଲାଭ କରିବେ। ବନ୍ଧୁଙ୍କର ଯୁକ୍ତିକୁ ଗ୍ରହଣ କରିବାକୁ ଆଜି ବାଧ୍ୟ ହେବେ, ଯାହାକି ଆପଣଙ୍କ ସକାଶେ ହିତକର ସାବ୍ୟସ୍ତ ହୋଇଯିବ। କୃତିକା ନକ୍ଷତ୍ରରେ ପରିବାରରେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଆଜି ଟଣାଉଟର ଦେଖାଦେଇପାରେ। ଅଟକି ରହିଥିବା ନିର୍ମାଣାଧୀନ କାର୍ଯ୍ୟ ମଧ୍ୟ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ। ଉଚ୍ଚ ପଦସ୍ଥ କର୍ମକର୍ତ୍ତାମାନଙ୍କର କର୍ମ ଉପରେ ଆଜି ଆପଣଙ୍କର ନଜର ପଡ଼ିପାରେ। ଅଫିସରେ ପଡ଼ିଥିବା କାର୍ଯ୍ୟରେ ମଧ୍ୟ ଶୁଭ ସୂଚନା ଶୁଣିବାକୁ ମିଳିପାରେ। ରାଜନୀତିରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ ଏବଂ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଭ୍ରମଣ ପ୍ରଶାସନ ପ୍ରକାଶନ ସଂଗଠନ ଅନୁସନ୍ଧାନମୂଳକ କାର୍ଯ୍ୟରେ ମଧ୍ୟ ଆପଣ ଲାଭ ପ୍ରାପ୍ତି ହେବେ। ଯୁବକ ଯୁବତୀମାନଙ୍କ ପାଇଁ ମଧ୍ୟ ବିବାହ କରିବାର ସୁଯୋଗ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିଯିବ। ପ୍ରେମିକ ପ୍ରେମିକାଙ୍କର ପ୍ରେମ ସମ୍ପର୍କରେ ଅଧିକ ଘନିଷ୍ଠତା ମଧ୍ୟ ଦେଖାଦେବ। ଭୂମି ଭବନ ବାହନ ମଧ୍ୟ ଆଜିର ଦିନରେ କ୍ରୟ କରିବେ, କିନ୍ତୁ ଭୂମି କ୍ରୟ କରିବା ବେଳେ ଆବଶ୍ୟକ କାଗଜପତ୍ରକୁ ଭଲ ଭାବରେ ଦେଖି ବୁଝି ବିଚାରି ରଖିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ଏବଂ ଶୁଭ ହୋଇଯିବ। ଏବେ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆର୍ଥିକ ଦିଗରୁ ଆଜି ଆପଣ ଉପକୃତ ହେବେ ଏବଂ ବକେୟା ମଧ୍ୟ ଆଜି ପାଇପାରନ୍ତି। କର୍ମକ୍ଷେତ୍ରରେ ନୂତନ କର୍ମସଂସ୍ଥାନ ପାଇଁ ମଧ୍ୟ ଆଜି ଆପଣଙ୍କର ମନ ବଳିଯିବ। ଅନ୍ୟମନସ୍କତାର ସଂଯୋଗ ନେଇ ବନ୍ଧୁମାନେ ଆଜି ଆପଣଙ୍କୁ ଅସୁବିଧାରେ ପକାଇପାରନ୍ତି। ପୁନର୍ବସୁ ନକ୍ଷତ୍ରରେ ବ୍ୟବସାୟ ପରିବହନ ଏବଂ ବାଣିଜ୍ୟ କ୍ଷେତ୍ରରେ ଆଜି ଆପଣଙ୍କୁ ଉଚ୍ଚ ଫଳ ପ୍ରାପ୍ତି ହେବ। ସାମାଜିକ କାର୍ଯ୍ୟରେ ସଫଳତା ଏବଂ ମାନସମ୍ମାନ ମଧ୍ୟ ବୃଦ୍ଧି ପାଇବ। ବିଦ୍ୟା କ୍ଷେତ୍ରରେ ମଧ୍ୟ ଶୁଭଯୋଗ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ଆଜି ଆପଣ ସଫଳ ହେବେ। କଳା ଶିକ୍ଷା ଏବଂ ଧର୍ମ ସାହିତ୍ୟ ପ୍ରତି ମଧ୍ୟ ଆଜି ଆପଣଙ୍କର ରୁଚି ବୃଦ୍ଧି ପାଇବ। ବନ୍ଧୁଙ୍କ ସହଜରେ କେତେକ ସମସ୍ୟାର ମଧ୍ୟ ଆଜି ସମାଧାନ ହୋଇଯିବ। ବାଦ ବିବାଦ ପରୀକ୍ଷା ପ୍ରତିଯୋଗିତା ମାଲିମକଦ୍ଦମା ଏବଂ ସାକ୍ଷାତକାରରେ ମଧ୍ୟ ଆଜି ଆପଣ ସଫଳ ହେବେ। ପାରିବାରିକ କ୍ଷେତ୍ରରେ ବୁଝାମଣା ଠିକ୍ ରହିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ
ହାତମାପି ଇଚ୍ଛା ଖଣ୍ଡ ଚାଲିବା ଆପଣଙ୍କ ପାଇଁ ଆବଶ୍ୟକ ସାବ୍ୟସ୍ତ ହେବ। କାର୍ଯ୍ୟରେ ବାଧା ଆସିଲେ ମଧ୍ୟ କାର୍ଯ୍ୟପୂର୍ଣ୍ଣ ଆଜି ହୋଇଯିବ। ସ୍ୱାସ୍ଥ୍ୟରେ ଅବନ୍ନତି ହେତୁ ମନ ବିଚଳିତ ହେବ ଏବଂ ଚିନ୍ତାଗ୍ରସ୍ତ ମଧ୍ୟ ଆଜି ଆପଣ ସାବ୍ୟସ୍ତ ହେବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଶୁଭଫଳ ଅବଶ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶି ବ୍ୟକ୍ତିଙ୍କର ପାଇଁ ଆଜିର ଦିନ କିପରି ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟ ପ୍ରାୟତଃ ଆପଣଙ୍କର ଭଲ ରହିବା ସାଙ୍ଗକୁ କଳ୍ପନା ବିଳାସୀ ମଧ୍ୟ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ଦୀର୍ଘ ଦିନର ଆଶା ଫଳବତୀ ହେବ। ଘରେ ନଥିବା ସମୟରେ କୌଣସି ଶୁଭ ଖବର ପାଇ ମଧ୍ୟ ବିସ୍ମୟ ପ୍ରକାଶ କରିପାରନ୍ତି। ପୁଷ୍ୟ ନକ୍ଷତ୍ରରେ ସହକର୍ମୀମାନଙ୍କର ଉପଦେଶ ଶୁଣି ମନରେ ବିରକ୍ତି ଭାବ ମଧ୍ୟ ଅନୁଭବ କରିବେ। ଜାଗା ଜମି ଗୃହ ଉପକରଣ ମଧ୍ୟ ଆଜି କ୍ରୟ କରିବେ। ନୂତନ କର୍ମପ୍ରାପ୍ତିର ମଧ୍ୟ ସୁଯୋଗ ପ୍ରାପ୍ତି ହୋଇଯିବ। ପ୍ରମୋସନର ସୁଯୋଗ ପାଇଁ ମଧ୍ୟ ଖୁସି ହୋଇଯିବେ। କାର୍ଯ୍ୟକ୍ଷେତ୍ରରେ ସୁଖ ସମ୍ପତ୍ତିର ବୃଦ୍ଧି ପାଇବ। ଉଚ୍ଚ ସମ୍ଭାବନାର ଆଶା ଆକାଂକ୍ଷାକୁ ଲାଭ କରି ମାନସିକ ଶାନ୍ତି ମଧ୍ୟ ଆଜି ପାଇପାରିବେ। ଯାତ୍ରାରେ ଭୋଗ ବିଳାସ ଏବଂ ଆନନ୍ଦମୟରେ ଦିନଟି ଆଜି ଆପଣଙ୍କର କଟିଯିବ। ଧୈର୍ଯ୍ୟ ଓ ସହନଶୀଳତା ଯୋଗୁଁ ଧୈର୍ଯ୍ୟ ପ୍ରାପ୍ତି ହେବ। ସାମାଜିକ ପତିଆରା ଅବନ୍ନତ ରହିବ। ଆୟ ଉପାର୍ଜନ ମଧ୍ୟ କହିବାକୁ ଗଲେ ଆଜି ଆପଣଙ୍କର ବୃଦ୍ଧି ପାଇବ। ସମସ୍ତ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ବ୍ୟବସାୟର ଅଚାନକ ଧନ ପ୍ରାପ୍ତି ହେବ। ରାଜନୀତିରେ ସୁଖ ସମ୍ବାଦ ପାଇ ଦୂରଯାତ୍ରାରେ ମଧ୍ୟ ସଫଳ ହେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମା ମଙ୍ଗଳାଙ୍କର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନ କିପରି ରହିବ। କର୍ମକ୍ଷେତ୍ରରେ ଧୀର ପାଣି ପଥର କାଟିବା ନୀତିରେ କାର୍ଯ୍ୟ କରି ଆଜି ଅଭିଳାଷିତ ଜିନିଷକୁ ମଧ୍ୟ ହାସଲ କରିବେ। ସାମାଜିକ ସ୍ତରରେ ମଧ୍ୟ ସମ୍ମାନ ଲାଭ କରିବାର ଯୋଗ ରହିଅଛି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ହୋଇଥିବାରୁ ସଭା ସମିତିରେ ମଧ୍ୟ ଅପ୍ରିୟ ସତକଥା କହି ଆଜି ବିରୋଧୀ ହୋଇପାରନ୍ତି। ବନ୍ଧୁମାନେ ମଧ୍ୟ ଆବଶ୍ୟକ ସହଯୋଗ କରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ଦୂର ଯାତ୍ରାରେ ମଧ୍ୟ ସଫଳ ହେବେ। ଆବଶ୍ୟକ ଅର୍ଥାତ୍ ସୁଚାରୁ ରୂପେ ଆପଣଙ୍କର କାର୍ଯ୍ୟ ସମ୍ପାଦନ ହେବ। ବ୍ୟବସାୟରେ ପ୍ରସାର ପ୍ରଚାରରେ ଆଶାତୀତ ଲାଭ ପ୍ରାପ୍ତି ହେବ। ରାଜନୈତିକ କ୍ଷେତ୍ରରେ ମଧ୍ୟ ପୁରୁଣା ସମସ୍ୟାର ସମାଧାନ କରି ଆଜି ବିଜୟୀ ହୋଇଯିବେ। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି କଥିତ ରହିବ। ଜାଗା ଜମି ଗୃହ ଉପକରଣ ମଧ୍ୟ ଆଜି କ୍ରୟ କରିପାରନ୍ତି। ବନ୍ଧୁ ମିତ୍ରମାନଙ୍କର ସହଯୋଗ ପ୍ରାପ୍ତି ଏବଂ ଧନ ସମ୍ପଦ ବସ୍ତ୍ରଭୂଷଣ ଆଜି ଆପଣଙ୍କର ଲାଭ ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ରରେ ମଧ୍ୟ ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବା ସହ ଦୂର ଯାତ୍ରାର ମଧ୍ୟ ସୁଯୋଗ ପ୍ରାପ୍ତି ହୋଇଯିବ। ଦାମ୍ପତ୍ୟ ଜୀବନ ଆନନ୍ଦଦାୟକ ସାବ୍ୟସ୍ତ ହୋଇଯିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ମୂଳର ମାଟିକୁ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଲକ୍ଷ୍ୟ ହାସଲ କରିବା ପରିପ୍ରେକ୍ଷୀରେ ମିଠା କଥା କହି ବନ୍ଧୁମାନଙ୍କୁ ଆଜି ଆପଣ ଆପଣାର କରିବେ। ଅନ୍ୟମାନଙ୍କର ମତକୁ ଅଗ୍ରାଧିକାର ଦେଇ କାର୍ଯ୍ୟ କଲେ ଅପେକ୍ଷାକୃତ ସଫଳତା ମଧ୍ୟ ପ୍ରାପ୍ତି ହେବ। ପୁରାତନ ରୋଗ ଋଣ ଏବଂ ପରୋକ୍ଷ ଶତ୍ରୁତା ଯୋଗୁଁ ବ୍ୟସ୍ତତା ରହିବାକୁ ଆଜି ଆପଣଙ୍କୁ ପଡ଼ିପାରେ। ପରିବାରରେ ମନମାଳିନ୍ୟ ଏବଂ ଆର୍ଥିକ ସଙ୍କଟ ମଧ୍ୟ ଦୂରେଇ ଯିବ। ବ୍ୟବସାୟରେ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। ଉଚ୍ଚ ଅଧିକାରୀ ଏବଂ ସହକର୍ମୀମାନେ ମଧ୍ୟ କର୍ମକ୍ଷେତ୍ରରେ ସହଯୋଗ କରିବେ। ଆଶା କରୁଥିବା ଖବର ପାଇ ଆଜି ଆପଣ ଖୁସି ହୋଇଯିବେ। ବୁଦ୍ଧିମତା କାରଣରୁ କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ଲାଭ ହେବ। ଦାମ୍ପତ୍ୟ ଜୀବନ ଆନନ୍ଦଦାୟକ ସାବ୍ୟସ୍ତ ହେବ। ରାଜନୈତିକ କ୍ଷେତ୍ରରେ ବିପଦ ସଂକୁଳ ଆଜି ଆପଣଙ୍କ ପାଇଁ ଟଳିଯିବ। ଆକସ୍ମିକ ଅର୍ଥ ଲାଭ ସୁନାମ ପ୍ରାପ୍ତି ସମ୍ମାନ ଲାଭ ବାସସ୍ଥାନ ବା ଯାନବାହନର ନବୀକରଣ ମଧ୍ୟ ଆଜି କରିପାରନ୍ତି। ଧର୍ମକର୍ମ କ୍ଷେତ୍ର ପ୍ରତି ମଧ୍ୟ ଆଜି ଆପଣ ମନ ବଳାଇବେ। ନୂତନ ବନ୍ଧୁଙ୍କ ପାଇଁ ମଧ୍ୟ ଆଜି ଖୁସି ହେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ହନୁମାନଜୀଙ୍କର ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଆଜିର ଦିନ କିପରି ରହିବ। ଅନ୍ୟ ଦ୍ୱାରା ଆଜି ଆପଣ ପ୍ରଭାବିତ ହୋଇ ଭୁଲ ମାର୍ଗର ଅନୁସନ୍ଧାନ କଲେ ଅସୁବିଧାର ସାମ୍ନା କରିବେ। କର୍ମକ୍ଷେତ୍ରରେ ଭୁଲ ଖବର ପାଇ ସାମାଜିକ ଭାବରେ ବିବ୍ରତ ହୋଇପାରନ୍ତି।
सामरिक बंधु साहाज्यर प्रतिश्रुति देबे जहाकि आपणको कार्यकु आसीब जेते अधिक परिश्रम करिबे सेते अधिक लाभ मध्ये आपणको प्राप्ति हेबो पारिवारिक क्षेत्र रे संतोष मध्ये देखा देबो विभिन्न दिगरु साहाज्य सहयोग मध्ये प्राप्ति हेबो मांगलिक कार्य रे मध्ये आज आपण जोग देइ पारंती संपर्कीय बंधुंकर साहाज्य सहयोग भी प्राप्ति हेबो आर्थिक दिगरु लाभ नहले मध्ये व्यय कम हेबो पुराणा निवेश मध्ये आज आपणको लाभ देव दाम्पत्य सुखरे भी मधुरता देखा देव अधिक घनिष्ठता मध्ये दाम्पत्य जीवन रे देखिबा को जीव व्यवसाय वाणिज्य कारोबार पई मध्ये आज आपण चिंतित रही पारंती कर्मक्षेत्र रे सुजोग पाइले मध्ये सद्व्यवहार करिबा आपणको पई कष्टदायक सब्यस्त होई पारिबो भावनीति मध्ये आज आपणकर क्षुण्ण हेब आपणक आज प्रतिकार होउची किन्नर मानंकु किछि अर्थ साहाज्य करंतु एहा करिबा द्वारा आपणकर दिन आहुरी उज्ज्वलमय हेब एबे आसंतु जानिनेबा बिछारसीर व्यक्ति विशेषक पई आजिर दिनटी किपरि रहिबो अनुराधा नक्षत्र आगामी समय कार्य सकाशे प्रस्तुति आरंभ करि पारंती बंधुंक असंयुक्त कार्यकलाप आपणंक पई समस्या को बढ़ाई पारे कर्मक्षेत्र किंबा यात्रा समय रे अन्यमनस्कतारु केतेक भूल मध्ये आज आपण करि पारंती जमीजमा सम्बन्धीय विवादीय परिस्थिति भिन्न रूप नेबार मध्ये सूचना रहिछि सरकारी साहाज्य पाइबा पई चेष्टा करिवे गुरुजन एवं उच्चपदस्थ व्यक्तिंक ठारु सम्मान मिलिब कर्मक्षेत्र रे मध्य आय वृद्धि पाइब परिवार रे जेते सबु समस्या थिले मध्य शांति आज आपण अनुभव करिबे व्यवसाय रे नाना प्रकार रो सुविधा सुजोग प्राप्त हेबो परीक्षा प्रतियोगिता क्षेत्र रे विजय होई हसखुशी रे आज समय को बिताइबे आय उपार्जन प्रति मध्य संकट सृष्टि हेबो नाही आनुष्ठानिक कार्य हासिल करिबे सकासे बंधुंक साहाज्य उपरे आज आपण निर्भर करिबे नूतन कार्य आरंभ करि विलंब आज आपणक कार्य रे हेबो आपणक पई आज प्रतिकार हेउची हनुमान चालीसा पाठ करंतु एहा करिबा द्वारा आपणकर दिन आहुरी उज्ज्वलमय हेब एबे जानिबा धनुराशि व्यक्ति विशेषक पई आजिर दिनटी किपरि रहिब अधिकांश समय मानसिक अवसाद बुद्धि पाइबा जोगु कौनसी कार्य आपणकर उत्साहपद हेब नाही स्वास्थ्य संबंधित समस्या मध्य मानसिक असुस्थतार अन्य एक कारण होई पारे पूर्वसाढ़ा नक्षत्र रे कर्मक्षेत्र रे समस्त समस्यार समाधान होई जीव आलोचना स्थल रे अपमानजनक स्थिति रु मध्य आज आपण सहसा रक्षा पाई जीवे शत्रु माने आपणक ठारु दूरेई जीवे उच्चपदस्थ व्यक्तिंक ठारु सम्मान प्राप्ति हेबो कर्मक्षेत्र रे पदोन्नतिर सूचना पाइबा सह सुख संपत्ति मध्य लाभ प्राप्ति हेबो अचानक धन प्राप्ति जमी एवं उच्चस्तरीय वाहन मध्य आज आपण क्रय करि पारंती सहकर्मी मानंक सह वाद बिवादर अवसान घटिबो लक्ष्य पूरण हेबारे मध्य कौनसी असुविधा आज हेबो नाही व्यवसाय सम्बन्धीय जरूरी कार्य पई आज मध्य आपणंकु यात्रा करिबाकु पड़ि पारे नूतन व्यवसाय योजनार शिलान्यास कले ताहा दीर्घस्थायी हेबो प्रेमिक प्रेमिका माने प्रेमपत्र रे आज सफल हेबे अनेक प्रकारर कार्यरे पूर्ण प्राप्य मध्य आज आदाय होई जीव आपणक पई आज प्रतिकार हेउची पक्षीमानंकु मुगदाना खाइबाकु दियंतु एहा करिबा द्वारा आपणकर दिन आहुरी अधिक शुभ ओ मंगलदायक सब्यस्त होई जीव एबे जानिबा मकर राशि व्यक्ति विशेषक पई आज दिनटी किपरि रहिब परिवारे भूल बुझामणारु अशांतिकर परिवेश सृष्टि हेब आकस्मिक भावे आज आपण भ्रमण सुजोग लाभ करिबे एवं अधिकांश समय आलोप आलोचनारे कटेबे धनिष्ठ नक्षत्रर व्यावसायिक क्षेत्र मध्यम प्रकारर रहिब सहनशीलता गुण पई आज सामाजिक स्तररे मध्य आपण प्रशंसित हेबे सहकर्मी मानंक सहित शत्रुता मेंटे जिबा फळरे कर्मक्षेत्रे मध्य प्रशंसित हेबे मिष्ठान भोजन उच्च आशा पूरण हेब उच्च सम्मान पाई मध्य मानसिक स्थिरता देखा देव राजनीति रे मध्य आज प्रशंसित हेबे वाद बिवाद माली मकदमा प्रतियोगितामूलक परीक्षा एवं साक्षात्कार रे मध्य आज आपण कृतकार्य हेबे नूतन बंधुंक पाई मध्य आज आपण खुशी होई जिबे प्रेमिक प्रेमिका मानंकर प्रेम प्रसंग
ପ୍ରସଙ୍ଗରେ ମଧ୍ୟ ଆଜି ମଧୁରତା ଆସିଯିବ। ଛାତ୍ରଛାତ୍ରୀମାନେ ସାଙ୍ଗସାଥୀଙ୍କ ସହ ମୌଜ ମଜଲିସରେ ଆଜି ବ୍ୟସ୍ତ ରହିବେ। ସମୟ ଅନୁକୂଳ ହେଲେ ମଧ୍ୟ କାର୍ଯ୍ୟ ପୂରଣରେ ମଧ୍ୟ ଆଜି ବିଳମ୍ବ ହୋଇପାରେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ପ୍ରଭୁ ହନୁମାନଙ୍କର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ପରିବାରର ଆବଶ୍ୟକତା ପୂରଣ କରିବା ସକାଶେ ଧାର ଉଧାର କରିବାକୁ ଆଜି ଆପଣଙ୍କୁ ପଡ଼ିପାରେ। ଶିକ୍ଷାର ସଫଳତା ମଧ୍ୟ ଆଜି ଆପଣ ଲାଭ କରିବେ ଏବଂ ପ୍ରଶଂସିତ ମଧ୍ୟ ଆଜି ଆପଣ ହୋଇପାରନ୍ତି। ସାମାଜିକ ସ୍ତରରେ ଦୀର୍ଘ ଦିନରୁ ଚିନ୍ତା କରୁଥିବା କାର୍ଯ୍ୟଟି ଆଜି ଆପଣଙ୍କର ହଠାତ୍ ହୋଇଯିବ। ପୂର୍ବ ଭାଦ୍ରବ ନକ୍ଷତ୍ର ନିଚମନା ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣ ପ୍ରଭାବିତ ହେବେ ଓ ଅସମ୍ମାନିତ ମଧ୍ୟ ହୋଇପାରନ୍ତି। ସମସ୍ତ କାର୍ଯ୍ୟର ସମାଧାନ ହୋଇଯିବ। ବସ୍ତ୍ର ଆଭୂଷଣ ଗ୍ରହଣ ମଧ୍ୟ ଆଜି କ୍ରୟ ପାରନ୍ତି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତାରେ ଉନ୍ନତମାଳର ଫଳପ୍ରାପ୍ତି ହେବ। ପତି ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ଦୃଢ଼ ହେବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କର ସାହାଯ୍ୟ ସହଯୋଗ ପାଇ ସହଯୋଗୀମାନେ ସହଯୋଗ କରିବା ଫଳରେ ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ପାଇବ। ପାରିବାରିକ ସମସ୍ୟାର ସମାଧାନ କରି ଆଜି ଆପଣ ଶାନ୍ତି ପାଇବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ମଧୁରତା ଆସିଯିବ। ଯାତ୍ରାର କାର୍ଯ୍ୟକ୍ରମ ମଧ୍ୟ ଆଜି ଆପଣଙ୍କର ବଦଳିଯିବ। ଧାନ ଦୌଡ଼ ଅଧିକ ହେଲେ ଆଜି ଆପଣଙ୍କୁ ଲାଭପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍ମକ୍ଷେତ୍ରରେ କୂଟନୀତି ବଳରେ କାର୍ଯ୍ୟ ସାଧନ କରିବେ। କଳା ସାହିତ୍ୟ ତଥା ସାମାଜିକତା କ୍ଷେତ୍ରରେ ମଧ୍ୟ ଆଶା ଆପଣଙ୍କର ପୂରଣ ହୋଇଯିବ। ଉତ୍ତର ଭାଦ୍ରବ ସକାଶେ ଈଶ୍ୱରପରାୟଣ ବିରୋଧୀ କକ୍ଷ ଓ ସକ୍ରିୟ ହୋଇପାରନ୍ତି। ପ୍ରତ୍ୟେକ ସ୍ତରରେ ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାର ମଧ୍ୟ ଆଜି ଆପଣ ସମ୍ମୁଖୀନ ହୋଇପାରନ୍ତି। କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ଲାଭ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କର୍ମ ନେଇ ଅର୍ଥ ସମ୍ପର୍କିତ ଯୁକ୍ତିତର୍କ କଲେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ଆଜି ଆପଣ ଉତ୍ସାହ ହେବେ। କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ପାରିବାରିକ ସମସ୍ୟା ମଧ୍ୟ ସମାଧାନ ହୋଇଯିବ ଏବଂ ବନ୍ଧୁଙ୍କର ସମାଗମ ମଧ୍ୟ ହେବ। ମାଲି ମକଦ୍ଦମାରେ ନିଜର ପକ୍ଷ ସପକ୍ଷ ରହିବ। ବ୍ୟବସାୟର ପ୍ରସାର ପ୍ରଚାର କରି ବଢ଼ାଇବାକୁ ମଧ୍ୟ ଆଜି ଆପଣ ମନ ବଳାଇବେ। ଦକ୍ଷତା ଅର୍ଜନ ମଧ୍ୟ କରିବେ। ବିଦ୍ୟା କ୍ଷେତ୍ରରେ ମଧ୍ୟ ପ୍ରଶଂସା ପ୍ରାପ୍ତି ହେବ। ରାଜନୈତିକ କ୍ଷେତ୍ରରେ ପ୍ରସିଦ୍ଧି ସାମାଜିକ ସ୍ଥିତି ମାନସିକ ସମ୍ମାନ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। କୌଣସି ଅଚିହ୍ନା ବ୍ୟକ୍ତି ମଧ୍ୟ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୌଣସି ଲାଲି ରଙ୍ଗର ଗାଈକୁ ପେଟ ପୁରା ଘାସ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ତେବେ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ ବିଷୟରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଏହିଭଳି ଡେଲି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।